ॐ नमो भगवते वासुदेवाय, ॐ नमो भगवते गुरुदेवाय, ॐ नमो भगवते शिशु अनंताय। गुरु ब्रह्मा गुरु विष्णु गुरु देव महेश्वर गुरु साक्षात परम ब्रह्म तस्मै श्री गुरवे नमः। मन्नाथ श्रीगन्नाथ मदगुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। हे कृष्ण करुणा सिंधु दीनबंधु जगतपते गोपेश गोपिका कांत राधाकांत नमोस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरि प्रिये। राधे कृष्ण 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 राधे राधे। राधे कृष्ण राधे कृष्ण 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 राधे राधे। राधे कृष्ण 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 राधे राधे। राधे कृष्ण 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 राधे राधे। राधे कृष्ण राधे कृष्ण राधे कृष्ण राधे कृष्ण राधे कृष्ण राधे कृष्ण राधे। राधे कृष्ण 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 राधे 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 राधे। मदीय प्राण ईश्वर प्राणनाथ सर्ववतार सार मोर इष्टदेव भगवान क्षीराभिषाई शिशुनंदर अभय चरण बिंदुरे गुरुदेव विश्व प्रेमी बलियांकर चरण बिंदुरे समस्त सद्गुरुदेव समस्त साधु संत समस्त ये सेवक प्रणाम निवेदन करुछि। आपण मानकर आशीर्वाद आपण मानकर कृपारे आमे जो महत चिंता करुछु से महत चिंता ही सफल हो पारिबो। अगणित श्रोता माने जो माने भगवत पिपासु भगवत कथामृत को श्रवण करुछन्ति सेवक आपण को जने भगवत प्रेमी भावरे ए सेवक प्रणाम निवेदन करुछि। आमे जानिछे आमे बुझिछे जे संसार भितरे केते बेले कहाकु मृत्यु आसिकी पहुँचि जाउछि जे मृत्यु पाई आमे समस्त चिंतित दिन परे दिन राति परे राति एभली जाउछि बीति तथापि बीति गला परे मध्य मनीष शेष पर्यंत सत्यर अनुसंधान रे न लागि कि से मिथ्या पछरे धाई धाई तार समय सरी जाउछि से पर पाई गात खोलुछि निजे केमिति भल बाटर जीव पर पाई गात खोलुछि भाबुछि मने मने जे मु पर पाई गात खोली कि मु मो जीवन रे आनंद रे बंची पारिबि आनंद रे मु रही पारिबि किंतु गात जे जा पाई खोलु थाए ना सेइ गात रे सेही पड़ी जाए। छोट पिलाटिए छोट कथाटिए
ରାସ୍ତା ମଝିରେ ବସିଯାଇଛି, ରାସ୍ତା ମଝିରେ ବସିଯାଇକି ଗାତ ଖୋଳୁଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମନ୍ଦିରକୁ ଯାଉଥିଲେ। ମନ୍ଦିରକୁ ମଣିଷ କାହିଁକି ଯାଏ ଆପଣ ଭଲ ଭାବରେ ଜାଣନ୍ତି। ଗୁରୁଙ୍କ ପାଖକୁ, ମନ୍ଦିର ପାଖକୁ ବହୁତ କମ୍ ଲୋକ ଯାଆନ୍ତି ନିଜ ଜୀବନର ସତ୍ୟର ଅନୁସନ୍ଧାନ କରିବା ପାଇଁ, ନିଜ ଜୀବନର ଆଧ୍ୟାତ୍ମିକ ବିକାଶ କରିବା ପାଇଁ ବହୁତ କମ୍ ଲୋକ ଯାଆନ୍ତି, ବହୁତ କମ୍ ଭକ୍ତ ଯାଆନ୍ତି। କିନ୍ତୁ ଅଧିକ ଯାଆନ୍ତି ମାଗିବା ପାଇଁ ସେ ଗୁରୁଙ୍କ ପାଖକୁ ହଉ, କୌଣସି ଆଶ୍ରମକୁ ହଉ, କିମ୍ବା କୌଣସି ମନ୍ଦିରକୁ, କୌଣସି ମଠକୁ। ସ୍ୱାମୀ ସ୍ତ୍ରୀ ଜଣ ବାଟରେ ବାଟେ ଯାଉଛନ୍ତି, ବାଟରେ ଦେଖିଲେ ଜଣେ ଛୋଟ ଛୁଆଟିଏ ବସୁଛି, ଗାତ ଖୋଳୁଛି। ପଚାରୁଛନ୍ତି, ଆରେ ପୁଅ, ରାସ୍ତା ମଝିରେ ଗାତ କାହିଁକି ଖୋଳୁଛୁ ତୁ? ଛୁଆଟି କହୁଛି, ଗାତ ଖୋଳିବାର କାରଣ ହଉଛି ଯିଏ ଗାତ ଖୋଳିବ, ଯାହା ପାଇଁ ଯିଏ ଗାତ ଖୋଳିବ ସେଇ ଗାତର ସେ ନିଜେ ହିଁ ପଡ଼ିବ। ଏ ଅଳ୍ପ ବୟସର ବାଳକଟିର କଥାକୁ ଶୁଣିଦେଇ ହସି ହସିକି ସ୍ୱାମୀ ସ୍ତ୍ରୀ ଜଣଙ୍କ ମନ୍ଦିରକୁ ଚାଲିଗଲେ। ମନ୍ଦିର ପାଖରେ ପହଞ୍ଚିଲେ, ଠାକୁରଙ୍କୁ ଦର୍ଶନ କଲେ, ଭୋଗ କଲେ। ଆପଣାର ସୁଖକୁ ଭଗବାନଙ୍କ ପାଖରେ ମନାସିଲେ। ସେଇଠୁ ସ୍ୱାମୀ ସ୍ତ୍ରୀ ଜଣେ ଫେରି ଆସୁଥିଲେ। ସେଇ ଛୁଆଟି ସେଇ ରାସ୍ତାରେ, ସେଇ ଜାଗାରେ, ସେଇ ଗାତ ପାଖରେ ଆହୁରି ଖୋଳୁଛି। ଆରେ ବାପା, ଆରେ ତୁ କ'ଣ ଗାତ ଖୋଳୁଛୁ ରାସ୍ତାରେ? ଖରା ହାତ ହେଉଛୁ, ଡହ ଡହ ଖରାରେ ଘରକୁ ନ ଯାଇଠି କ'ଣ କରୁଛୁ ତୁ? ଛୁଆଟି କହିଲା, ଯିଏ ଯାହା ପାଇଁ ଗାତ ଖୋଳେ ସେଇ ଗାତରେ ସେ ପଡ଼େ, ମୁଁ ସେଇ କାମଟି ହିଁ କରୁଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପଚାରୁଛନ୍ତି, ହେ ବାଳକ, ତମେ କ'ଣ ଘରକୁ ଯିବନି? ତମ ବାପା ମା କ'ଣ ତମକୁ ଖୋଜୁନାହାନ୍ତି? ଛୁଆଟି ଉତ୍ତର ଦେଲା, ଖୋଜିବି ତ ତାକୁ, ଯାହାର କେହି ଜଣେ ଥିବ ତାକୁ ଖୋଜିବ, ମୋର ତ କେହି ନାହାନ୍ତି, ମୋତେ ଖୋଜିବ କିଏ? ସ୍ୱାମୀ ସ୍ତ୍ରୀ ମୁହଁକୁ ଚାହିଁଲା, ସ୍ତ୍ରୀ ସ୍ୱାମୀ ମୁହଁକୁ ଚାହିଁଲା, କହିଲା, ହେଇଟି ଦେଖୁଛ ନା, କହିଲା, ଦେଖ, ଆମେ ଭଗବାନଙ୍କୁ ପାଇଯାଇଥିଲେ, ଭଗବାନଙ୍କ ପାଖକୁ, ବୋଧହୁଏ ଆମମାନଙ୍କର ସନ୍ତାନ ସନ୍ତତି ନାହିଁ ବୋଲି ଭଗବାନ ଆମକୁ ଗୋଟିଏ ସେଇଭଳି ଗୋଟିଏ ସନ୍ତାନଟିଏ ଦେଇଛନ୍ତି ଆମକୁ। ସେ ଛୁଆଟିକୁ କହୁଛନ୍ତି, ରେ ବାପା, ଆମର କେହି ପୁଅ ଝିଅ ନାହାନ୍ତି, ତୁ ଆମ ସାଙ୍ଗରେ ଯିବୁ, ଆମେ ତତେ ରଖିବୁ, ଭଲ ଖାଇବାକୁ ଭଲ ପିଇବାକୁ ଦେବୁ। ସେ ଅଳ୍ପ ବୟସର ଛୁଆଟିକୁ ଧରିକି ଘରକୁ ଚାଲିଲେ। ଘରେ ଯାଇକି ପହଞ୍ଚିଗଲେ, ଛୁଆଟି ଖାଉଥାଏ, ପିଉଥାଏ, ଆନନ୍ଦରେ ବଞ୍ଚୁଥାଏ, ପଢ଼ୁଥାଏ। ବାପ ମାଙ୍କୁ ହରେଇଥିବା ପିଲାଟି ବାପ ମାଙ୍କୁ ପାଇକି କେତେ ଆନନ୍ଦରେ, ଖୁସିରେ, ହସ ଖୁସିରେ ଦିନ ବିତି ଯାଉଥାଏ। କିଛି ଦିନ ଯିବା ପରେ ଯେଉଁ ମାଆଟି, ଯେଉଁ ବାପାଟି ଅଳ୍ପ ବୟସର ବାଳକକୁ ପାଇଥିଲେ, ସେଇ ମାଆଟି ଗର୍ଭସ୍ଥ ହେଲେ, ତାଙ୍କର ଗୋଟିଏ ସନ୍ତାନଟିଏ ହେଲା। ମନେ ମନେ ଚିନ୍ତା କଲେ ସେ ମା ଜଣକ, କାରେ ମୋର ଗୋଟେ ଛୁଆଟିଏ ହେଲାଣି। ମନେ ମନେ ଚିନ୍ତା କଲା, ଈର୍ଷା ଭାବ ସୃଷ୍ଟି ହେଲା, ଲୋଭ ଭାବ ସୃଷ୍ଟି ହେଲା, ପରସି କାତରତା ସୃଷ୍ଟି ହେଲା। ମନ ଭିତରେ ଭାବିକି କହୁଛି, ରେ ରେ, ମୋ ପୁଅଟା ଅଛି, ଇଏ ତ ଯାହା ବିଲେ ଦୁଇ ଜଣ ହେଲେ ମୋ ପୁଅ ପାଖରୁ ଇଏ ଭାଗ ନବ। ଛୁଆଟି ଯେଉଁ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଉଥିଲା, ସ୍କୁଲକୁ ପାଠ ପଢ଼ିବା ବନ୍ଦ କରେଇଦେଲା। ରାସ୍ତା କଡ଼ରୁ ପାଇଥିବା ପିଲାଟିର ପାଠପଢ଼ା ବନ୍ଦ କରେଇଦେଲା। ଦିନ ପରେ ଦିନ ଗଡ଼ିଗଲା। ସ୍ୱାମୀ ପାଖରେ କହିଲା, ଝଗଡ଼ା କଲା, ତମେ ତାକୁ ଯେଉଁଠୁ ଆଣିଥିଲ ତାକୁ ନେଇ ସେଇଠି ଛାଡ଼ିଦିଅ। ସ୍ୱାମୀ କହିଲା, କି କଥା କହୁଛ? ଇରେ, ତାକୁ ପାଇଥିବାରୁ, ତାର କୃପା ବଳରେ ଆମେ ଗୋଟିଏ ସନ୍ତାନ ପାଇଲେ, ପୁଣି ଆମେ ତାକୁ ନେଇକି ରାସ୍ତାରେ ଛାଡ଼ିଯିବା, ଏଇଟା ଭଲ କଥା ନୁହଁ, ତମେ ବୁଝ। କିନ୍ତୁ ମଣିଷ ଭିତରେ ଯେତେବେଳେ ଈର୍ଷା ପଶିଯାଇଥାଏ, ଲୋଭ ପଶିଯାଇଥାଏ, ସେତେବେଳେ ମଣିଷ ବାୟା ବାବା କହୁଛନ୍ତି ବାୟା ଗୀତାରେ ସୁନ୍ଦର କଥାଟିଏ, କୁଶ ଆଦି ମୂଳ ଯେ ସନେ
ହ୍ରଦୁ ଟାଣନ୍ତି ଡଳ ବିଷୟା ଦିନା ସେ ଦେଶନେ ମନ ବୁଦ୍ଧି କେବଳ କୁଶ କୁଶ ଆଦି ମୂଳ ଦେଶନେ ହ୍ରଦୁ ଟାଣନ୍ତି ଜଳ କେମିତି ସେ ଜଳ ଟାଣିକି ଶୁଷ୍କ କରିଦେବେ କେହି ଜାଣିପାରିବେନି। ମଣିଷ ଭିତରେ ବିଷୟା ବାସନା ଲୋଭ ଇଏ ସବୁ ପ୍ରବେଶ କରିଯିବ ନା ସେତେବେଳେ ମଣିଷ ଆଉ ଜାଣିପାରେନି ବୁଝିପାରେନି ସେ କ'ଣ କରୁଛି। ତାହିଁ ହେଲା ଇଏ ଅଳ୍ପ ବୟସର ବାଳକର କଥାକୁ ଭୁଲିଗଲେ ସ୍ୱାମୀଙ୍କର କଥାକୁ ଭୁଲିଗଲେ ତାଙ୍କୁ କ'ଣ କଲେ ନା ନିର୍ଯାତନା ଦେଲେ ତାଙ୍କୁ ଠିକ୍ ଭାବରେ ଭଲ ବ୍ୟବହାର ଦେଖେଇଲେନି। ତଥାପି ଛୁଆଟି ମନରେ ମା ପ୍ରତି ବାପା ପ୍ରତି ଭଲ ଭାବନା ଥାଏ। ଜଣେ ହେଇଗଲା ବଡ଼ ଜଣେ ହେଇଗଲା ଛୋଟ ଛୋଟ ଛୁଆଟି ଯାହାଙ୍କୁ ସେ ଜନ୍ମ ଦେଇଛନ୍ତି ସେ ପାଠ ପଢ଼ିବା ପାଇଁ ସ୍କୁଲ ଗଲା। ବଡ଼ ଛୁଆଟି ଯାହାକୁ ରାସ୍ତାରେ ପାଇଛନ୍ତି ତାକୁ ହତାଦାର କରିବାରୁ ସେ ମାଆଟି ତାଙ୍କୁ ବିଲକୁ ପଠାଏ ହଳ କରିବା ପାଇଁ ପଠାଏ। ପୁଣି ମନେ ମନେ ଭାବେ ଆରେ ଆରେ ଇଏ ତ ଯାହା ବି ହେଲେ ଭାଗ ନେବ ବଡ଼ ହେଇଗଲାଣି ମୋ ପୁଅ ଠାରୁ ଭାଗ ନେବ। ଇଏ ମାଆଟି କ'ଣ କଲା ନା କଂସେଖାନା ପାଖକୁ ଗଲା। ସେଠାରେ ଯାଇ କଂସେଖାନା ପାଖରେ ପହଞ୍ଚି ଯାଇକି କିଛି ଟଙ୍କା ଦେଲା ବୁଝେଇଲା କହିଲା ଦେଖ ମୁଁ ତୁମ ପାଖକୁ ଜଣଙ୍କୁ ପଠେଇବି ତାକୁ ତୁମେ ମାରିବ ତାକୁ ମାରି ତୁମେ ମାଂସ ବାହାରେ ବିକ୍ରି କରିଦେ କେତେ ଜାଣିପାରିବେନି ଆଉ ଦେଖନ୍ତୁ। ମା ଯଦି ହୁ କରାଳ ରୂପିଣୀ ମା ଯଦି କଳା କରାଳ ରୂପିଣୀ ମା ହେଇଗଲା ଯେତେବେଳେ ସେତେବେଳେ ଆଉ କିଏ ରକ୍ଷା କରିବ। ମା ଆଜି କରାଳ ରୂପିଣୀ ହେଇଯାଇକି ମାରିବାର ଚିନ୍ତା କରିବାର ଭାବନାକୁ ସେ ସବୁକିଛି ଇଏ କରିଦେଲା। ମା ଯେତେବେଳେ ଆଜି ସବୁ କଥା କରିଦେଇକି ଆସିଛି ଘରେ ପହଞ୍ଚି ଯାଇଛି ଘରୁ ସେପଟେ ପୁଅଟି ବଡ଼ ପୁଅଟି ରାସ୍ତା କଡ଼ରୁ ଯିଏ ପାଇଥିଲେ ସେଇ ପୁଅଟି ଆଜି ହଳ କରି କରି ଫେରିଛି। ମା ପାଣି ମୁନ୍ଦେ ଦେ ପାଣି ମୁନ୍ଦେ ପିଇଲା ପରେ ମା କ'ଣ କଲେ ନା ବ୍ୟାଗ୍ଟୁ ଧରି ଦେ ଟଙ୍କା ଧରିଲେ କହିଲେ ଗଲୁ ସେଠି ନେଇଆସିବୁ ମାଂସ ଟିକେ କଂସେଖାନାରୁ ମାଂସ ଟିକେ ନେଇଆସିବୁ। ପୁଅ ଭିତରେ ଅଭିମାନ ନାହିଁ କପଟତା ନାହିଁ ହେଇପାରେ ସେ ଗରିବ ହେଇପାରେ ସେ ଅନାଥ ତଥାପି ଅନାଥର ନାଥ ପରା ଜଗନ୍ନାଥ। ସେଇ ଅଳ୍ପ ବୟସର ପିଲାଟି ଆଜି ହଳ କରି କରି ଆସିଲା ପରିଶ୍ରମ କରି କରି ଆସିଲା। ଆଜି ମାଆଟି ତାକୁ କହିଲା ଯେ ପୁଅ ତୁ ନେଇଯା ଟଙ୍କା ନେଇଯା କଂସେଖାନାରୁ ମାଂସ ଆଣିବୁ। କିଛି ନ ଭାବି କିଛି ପ୍ରତ୍ୟୁତ୍ତର ନ ଦେଇ ବିରକ୍ତ ନହି ବ୍ୟାଗ୍ଟିକୁ ଧରିକି ଟଙ୍କାକୁ ଧରିକି ଯାଉଥାଏ ରାସ୍ତେ ରାସ୍ତେ ଯାଉଥାଏ ସେପଟି ସ୍କୁଲ ବ୍ୟାଗ ଧରିକି ଆସିକି ପହଞ୍ଚି ଗଲା ତା ଭାଇ ପାଖରେ ରାସ୍ତାରେ ଭେଟ ହେଇଗଲା ଭାଇ ସହିତ ଭେଟ ହେଇଗଲା କହିଲା ଭାଇ ତୁ କୁଆଡ଼େ ଯାଉଛୁ କହିଲା ମୁଁ ପରା ଯାଉଛି କଂସେଖାନାକୁ ମାଂସ ଆଣିବା ପାଇଁ ଏ ତୁ ଏତେ ବା ସକାଳ ପରା ହଳ କରିବା ପାଇଁ ଆସିଥିଲୁ ଏତେ ପରିଶ୍ରମ କରିକି ଆସିଲୁ ନା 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 ତୁ ନେ ଏ ମୋ ଆଗରୁ ଜାଣିଥିଲି ଛୋଟ ଛୁଆବେଳେ ଯେଉଁ କାନ୍ଧରେ ଯେଉଁ ବ୍ୟାଗ୍ ସ୍କୁଲ ଧରି ବସ୍ତାନି ବୋଲି ବସ୍ତାନି ମୁଁ କହିଲା ତୁ ଯାଇ ବସ୍ତାନିକୁ ନେ ମୁଁ ମୋର ଯିବି ତୁ ଏତେ ଖଟି ଖଟି ଆଇଲୁ ପରା ହଳ କରିକରି ମୁଁ ଯାଉଛି। ଛୋଟ ପିଲାଟି ବଡ଼ ଭାଇ ପ୍ରତି ଭଲ ପାଇବା ଭାଇ ସାଙ୍ଗରେ ଥିଲେ ଭାଇ ଡର କାହାକୁ ନାହିଁ ଭାଇ ପାଖରେ ଭାଇ ସାହସ ଭାଇ ପ୍ରତି ଭାଇର ଭଲ ପାଇବା ଉଚିତ ଭାଇର ଭାଇ ପ୍ରତି ଭଲ ପାଇବା ଥିଲା ତାକୁ ଧରେଇଦେଲା ବଡ଼ ଭାଇକି ବ୍ୟାଗ୍ ଧରେଇଦେଇକି ବସ୍ତାନି ଧରେଇଦେଇକି ସେଇ ଖାଲି ବ୍ୟାଗ୍କୁ ଧରିଲା ଟଙ୍କାକୁ ବଡ଼ ଭାଇ ଠାରୁ ନେଇଆଇଲା ନେଇକି ଚାଲିଲା କାଳେ ତୁ ନିଜକୁ ଘରେ ରଖିଦେବୁ। ଘରେ ଯେତେବେଳେ ବଡ଼ ପୁଅ ଆସିକି ବସ୍ତାନିକୁ ଧରିକି ଘରେ ପହଞ୍ଚି ଯାଏ ମା କହିଲା କ'ଣ ତୁ ମାଂସ ଆଣିଲୁନି କି କହିଲେ ନା ନା ମା ମୁଁ ଯାଉଥିଲି ବାଟରେ ସାନ ପୁଅ ଦେଖା ହେଲା ମୋତେ କହିଲା ମୋ ସାନ ଭାଇ କହିଲା ଯେ ତୁ ଏତେ ଖଟିଛୁ ପରିଶ୍ରମ କରିଛୁ ଏହି ବ୍ୟାଗ୍ଟା ନେଇଯା ମୋ ବସ୍ତାନି ନେଇଯା ମୋତେ ଖାଲି ବ୍ୟାଗ୍ଟା ଟଙ୍କା ଦେ ମୁଁ ମାଂସ ନେଇ ଆସିବି ସେ କଂସେଖାନାରୁ। ମା ମୁଣ୍ଡରେ ହାତ ଦେଇକି ବସିଲା କ'ଣ ହେଇଗଲା ଲୋ ଆଉ କ'ଣ ମୋ ପୁଅ ଥିବ ସବୁ ଚାଲିଯିବଣି କାଟି ସାରିବିଣି କାନ୍ଦିବା ମାତ୍ରକେ ବଡ଼ ପୁତ୍ର ଯାହାକୁ ରାସ୍ତା କଡ଼ରୁ ପାଇଥିଲେ ସେ ପୁତ୍ର ଦୌଡ଼ି ଦୌଡ଼ି ଚାଲିଗଲା ଦୌଡ଼ି ଦୌଡ଼ି ଯାଇକି କଂସେଖାନାରେ ପହଞ୍ଚିଗଲା। ଆଉ ସେଇ କଂସେଖାନାରେ ପହଞ୍ଚୁଥିବା ସମୟରେ ସେ ଛୋଟିଆ ପିଲାଟିକୁ କଂସେଖାନାରେ ମାରିବାକୁ କାଟିବାକୁ ନଉଥାନ୍ତି
ତାଙ୍କର ହାତ ଗୋଡ଼ ରହିଲା, କହିଲା ମୋ ସାନ ଭାଇକି ମାରନ୍ତୁନି, ତା ପାଇଁ ମୁଁ ପଇସା ଦେବି, ଯେତେ ଟଙ୍କା ସେତେ ଟଙ୍କା ଦେବି, କିନ୍ତୁ ମୋ ଭାଇକି ସାନ ଭାଇକି ମାରନା କହିକି ସେଠୁ ସେ ବଞ୍ଚେଇବା ପ୍ରଚେଷ୍ଟା କଲା ଏବଂ ବଞ୍ଚେଇ ଦେଲା। ସାନ ଭାଇଟି ବଞ୍ଚିବାର ମହତ ଉଦ୍ଦେଶ୍ୟ ସେ ତା ମା ପାଇଁ ବଞ୍ଚିପାରିନି, ତା ନିଜ କର୍ମ ପାଇଁ ବଞ୍ଚିଲା। ସେ ଯେଉଁ ଉଚିତ କର୍ମ କରିଥିଲା, ବଡ଼ ଭାଇ ପ୍ରତି ଭଲ ପାଇବା ଥିଲା, ଭାଇ ପ୍ରତି ଭଗାରି ଭାବନା ନଥିଲା, ଆଜି ସିଏ ବଞ୍ଚିଗଲା, ମୃତ୍ୟୁ ମୁଖରୁ ବଞ୍ଚିଗଲା। ସାନ ପୁଅକୁ ଧରିକି ଆସିଲା, ସାନ ଭାଇକି ସାଙ୍ଗରେ ଧରିକି ଆସିଲା, ମା ପାଖରେ ପହଞ୍ଚିଗଲା, କହିଲା ମା ଏଇ ତୋ ପୁଅ, ମା ତୁ ତୋ ପୁଅକୁ ଏଥର ଧର, ମୁଁ ଯେଉଁ ରାସ୍ତା କଡ଼ରୁ ଆସିଥିଲି ସେ ରାସ୍ତା କଡ଼ରୁ ମା ମୁଁ ଚାଲିଛି, ମୁଁ ଆସିଥିଲି ମୋ ପଛେ ପଛେ ମୋ ସାନ ଭାଇଟି ଆସିଥିଲା, ରକ୍ତର ସମ୍ପର୍କ ନହେଲେ ବି ହୃଦୟର ସମ୍ପର୍କ ଅତି ନିବିଡ଼ ବୋଲି ମୁଁ ଭାବିଥିଲି, ଆଉ ଏଠି ରହିବିନି, ଅବିଶ୍ୱାସ ରାଜ୍ୟରେ ତିରେ ମାତ୍ର ମା ରହିବିନି। ମା ସେଦିନ ମୁଁ ଯେତେବେଳେ ଗାତ ଖୋଲୁଥିଲି ରାସ୍ତା ମଝିରେ ରାତ ଖୋଳୁଥିଲି, ସେତେବେଳେ ମା ଯେତେବେଳେ ପଚାରିଥିଲୁ କ'ଣ ବାପା କରୁଛୁ, ମୁଁ ଗୋଟେ କଥା କହିଥିଲି ନା, ଯିଏ ଯାହା ପାଇଁ ଗାତ ଖୋଳେ ତା ନିଜ ପାଇଁ, ସେଇ କଥାଟି ହେଇଥିଲା। ଆଜି ସେଇଭଳି ଏକ ପରିସ୍ଥିତିରେ ଏ ସଂସାରରେ ତମେ ଯିଏ ଯାହା ପାଇଁ ଗାତ ଖୋଳୁଛ ତାଙ୍କରି ପାଇଁ, ଆଜି ଭାଗବତ ଭିତରେ ଆମେ ଯେଉଁ ଭାବରେ ଭାଗବତ ଶ୍ରବଣ କରୁଛେ, ଦିତି ଦିତି ଆଜି କଶ୍ୟପଙ୍କ ପାଖରେ ଯିଏ ମରିଛି, ନନ୍ଦନ କଶ୍ୟପ ଋଷିଙ୍କ ପାଖରେ ତାଙ୍କ ସ୍ୱାମୀଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ଦିତି ସ୍ୱାମୀଙ୍କୁ ଆଜି ଭିକ୍ଷା କରୁଛନ୍ତି ଯେ ଦେବତାମାନେ କେତେ କେତେ ଯଶ ପାଉଛନ୍ତି, ଅଦିତି କେତେ ଯଶ ପାଉଛି, ତାର ପୁତ୍ରମାନଙ୍କୁ ନେଇ କେତେ ଯଶ ପାଉଛି, ମତେ ତୁମେ ଗୋଟେ ପୁତ୍ର ପ୍ରଦାନ କର, ଯଥା ସମୟ ନୁହେଁ, ସମୟକୁ ସେ ଭୁଲି ଯାଇଛି, ସମୟ ଗାନକୁ ଭୁଲି ଯାଇଛି, ସେ କ'ଣ କରିଛି ଭାଗବତ କହିଲେ, ଏକାନ୍ତେ ଯାଇ ତାର ସଙ୍ଗେ ମେଳ ହୋଇଲେ ରତିରଙ୍ଗେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ନ ଜାଣି କଲି ଏଡ଼େ କର୍ମ କାମେ ହୋଇଲି ମତି ଭ୍ରମ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆପଣଙ୍କୁ ସେବକ ଗୋଟିଏ କଥା କହୁଥିଲା ଯେ କୁଶ ମୂଳ ପୋଖରୀ ଭିତରେ ବହୁତ ପାଣି ଥିବ, ଏଇ କୁଶ ଗଛ ଗୋଟିଏ ଏଭଳି ଏକ ଗଛ ଅଛି, ଆପଣ ଜାଣି ଦ୍ୱିତୀୟା ଅସା ଯେଉଁମାନେ ମୋ ମା ମାନେ କରୁଥିବେ ଦ୍ୱିତୀୟା ଅସାରେ ସେଇ ଗଛଟି ଦରକାର ହୁଏ, ହଁ ସେ ଭଲ ତା ମୂଳଟି ଭଲ ବାସ୍ନା ଦିଏ, ସେଇ ଗଛ ଥିବ, ଏମିତି ଥିବ ଥିବ ଯେ ସେ ଧୀରେ ଧୀରେ ସେ କୁଶ ଗଛ ଏମିତି କରିବ କରିବ ମାନେ ପୋଖରୀରୁ ପାଣି ପୁରା ଶୁଖେଇ ଦେବ, ସେ ବିଷୟ ବାସନା ଯେତେବେଳେ ମଣିଷ ଭିତରେ ପ୍ରବେଶ କରେ ନା ସେବେଳେ ସିଏ ଅନ୍ଧ ହେଇଯାଏ, ସେ ଅନ୍ଧ ଭିତରେ ଯେଉଁ ଯୋଗୀ ଯେଉଁ ମୁନି ଯେଉଁ ଋଷି କଶ୍ୟପ ଋଷି ସନ୍ଧ୍ୟା ସମୟରେ ଯିଏ ଯଜ୍ଞ କରନ୍ତି ପ୍ରାର୍ଥନା କରନ୍ତି ତାଙ୍କୁ କାମ ବାସନାରେ ମନ ବୁଡ଼େଇ ଦେଇକି ତାଙ୍କୁ ମତିଭ୍ରମ କରେଇଲେ, ତାଙ୍କୁ ବିବଶ କରେଇଦେଲେ, ବୁଝେଇଛନ୍ତି କଶ୍ୟପ ଋଷି ଦେଖ ବର୍ତ୍ତମାନ ଭୂତଗଣ ମାନଙ୍କର ସମୟ, ବର୍ତ୍ତମାନ ଶିବଙ୍କ ସମୟ, ଆପଣ ଜାଣିଥିବେ ଭଲ ଭାବରେ ଶିବ ସୂର୍ଯ୍ୟ ଅସ୍ତ ହେଇଗଲା ପରେ ଶିବଙ୍କ ମନ୍ଦିରରେ ଅଧିକାଂଶ ଜାଗାରେ କ'ଣ ବହୁତ ଜାଗାରେ ପୂଜା ହଏନି, ଭୂତଗଣଙ୍କ ସମୟ ସେଇ ସମୟ, ସେହି ସମୟରେ ରାକ୍ଷସ ମାନଙ୍କୁ ଉତ୍ପାତ ହେବା ସମୟ, ତୁମେ ସେହି ସମୟରେ କାହିଁକି ଏଭଳି ତ୍ରିସନ୍ଧ୍ୟା କାଳ ସାୟଂକାଳରେ ଏଭଳି କିଛି କରୋନା ମନା କରିଛନ୍ତି, ଇଏ ଭଗବାନଙ୍କୁ ପ୍ରାର୍ଥନା କରିବା ସମୟ, ଦେବତାମାନଙ୍କୁ ଆବାହନ କରିବାର ସମୟ କ'ଣ କଲ? କଶ୍ୟପ ଋଷି କହୁଛନ୍ତି ମୁଁ ଏଇ ସମୟରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିକି ଆସିଲି, ଯଜ୍ଞ କରିକି ଆସିଲି, ଓଉ ଦୌ ଶାନ୍ତି ରନ୍ତ କି ଗୁମ୍ ଶାନ୍ତି, ଦୌ ଶାନ୍ତି ରନ୍ତ ରିକ୍ଷ ଗୁମ୍ ଶାନ୍ତି, ପୃଥିବୀ ଶାନ୍ତି ରାପ ଶାନ୍ତି, ରୋଷଦୟ ଶାନ୍ତି, ବନସ୍ପତୟ ଶାନ୍ତି, ବିଶ୍ୱଦେବା ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବଗୁମ୍ ଶାନ୍ତି, ଶାନ୍ତି ରେବ ଶାନ୍ତି, ସାମା ଶାନ୍ତି ରେଦି, ମୁଁ ବିଶ୍ୱ ପାଇଁ ବିଶ୍ୱର କଲ୍ୟାଣ ପାଇଁ ଶାନ୍ତି ପାଇଁ ମୁଁ ପ୍ରାର୍ଥନା କରିକରି ଆସିଲି, ତମେ ଏହି ସମୟରେ ଯଦି କାମରେ ମନକୁ ବୁଡ଼େଇବ କ'ଣ ହବ ଜାଣିଛ ତ? ତଥାପି କାମରେ ବସ ହେଇଥିବା ମଣିଷ ହତଜ୍ଞାନ ଜ୍ଞାନକୁ ଭୁଲିଗଲା, ସବୁକିଛି ଭୁଲିଗଲା, ଭୁଲିଗଲା ପରେ
କଣ କହୁଛନ୍ତି ସିଏ ନ ଜାଣି କଲି ଏଡ଼େ କର୍ମ କାମେ ହୋଇଲି ଅତି ଭ୍ରମ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଇଏ ମୁଁ ନ ଜାଣିକି କାମରେ ବୁଡ଼ିକି ଏତେ ବଡ଼ ଭୁଲ କରିଦେଲେ ସ୍ୱାମୀ ମୋତେ ତୁମେ ରକ୍ଷା କରିଦିଅ ମୋର ଭୁଲ ହେଇଯାଇଛି ଆଉ ଏଭଳି ମୁଁ ଭୁଲ କରିବିନି ଜମା ଏଭଳି ଭୁଲ କରିବିନି ମୋତେ କ୍ଷମା କରିଦିଅ କହିଲେ ମୁଁ ତୋତେ କ'ଣ କ୍ଷମା କରିବି ତଥାପି ଗୋଟେ କଥା କହିଦେଉଛି ଯେହେତୁ ତୁ ଅନୁତାପ କଲୁଣି ନିଜର ଭୁଲକୁ ଜାଣିପାରିଲୁଣି ଗୋଟିଏ କଥା ଜାଣିଥା ତୋର ଯୋଉ ଦୁଇ ପୁତ୍ର ହେବେ ଇଏ ଦୁଇ ପୁତ୍ର ଭିତରୁ ଗୋଟିଏ ପୁତ୍ରର ଚାରି ପୁତ୍ର ହେବେ ସେ ପୁତ୍ର ଭିତରୁ ଜଣିଏ ମାତ୍ର ତାର ସାନ ପୁଅ ଜଣିଏ ସେଇ ଜଣିଏ ଏଭଳି ଜଣେ ଭକ୍ତ ହବ ଯେ ତୁ ଅନୁତାପ କରିଛୁ ଯେହେତୁ ତୁମେ କ୍ଷମା ପ୍ରାର୍ଥନା କରିଛ ଭୁଲକୁ ବୁଝିପାରିଛ ଗୋଟିଏ ନାତିଟିଏ ତୋର ହବ ମାନେ ତୋ ପୁତ୍ର ଯେଉଁ ପୁତ୍ରଟି ଜନ୍ମ ହବ ତାର ଚାରି ପୁତ୍ର ହେବେ ସେଇ ଯେଉଁ ପୁତ୍ର ସାନ ପୁଅଟି ବଡ଼ ଭକ୍ତଟି ହବ ଦେବତାମାନେ ମଧ୍ୟ ତା ଆଗରେ ହାତ ଯୋଡ଼ି ପାରିବେ ସେଇଭଳି ପୁତ୍ର ରାକ୍ଷସ ହେଲେ କ'ଣ ହେଲା ସେଇଭଳି ପୁତ୍ରଟି ହବ ସିଏ କିଏ ହବ ଆପଣମାନେ ଭଲ ଭାବରେ ଜାଣିବେ ଇଏ ହେଉଛି ଜାଣିବାର ସମୟ ଇଏ ହେଉଛି ବୁଝିବାର ସମୟ ଇଏ ହେଉଛି ବିଚାର କରିବାର ସମୟ ଇଏ ହେଉଛି ବିଚାର କରି ଆମ ଜୀବନଚର୍ଯ୍ୟାରେ ଆମ ପରିବାର ଭିତରେ ଲଗେଇବାର ସମୟ ସେଇ କଥା ସେଇ ଭାବର କଥାକୁ ଆଧାର କରି ଆଜି ସ୍ୱାମୀଙ୍କ ପାଖରେ କଶ୍ୟପ ଅଦିତିଙ୍କ ପାଖରେ ହାର ମାନିଲେ ହାର ମାନିଯାଇ ଯେଉଁ ଆଜି ଭୁଲ କରିଛନ୍ତି ସେଥିପାଇଁ ଦୁହେଁ ବହୁତ ଅନୁତାପ କରିଛନ୍ତି ଆମେ ମଧ୍ୟ ଜାଣିବା ବାର ଏଇ ଯେଉଁ ଭଗବାନଙ୍କ ସୃଷ୍ଟିରେ ବାର ନକ୍ଷତ୍ରର ପ୍ରଭାବ ଏବେ ବି ରହିଛି ଯେଉଁ ପବିତ୍ର ଦିବ୍ୟସ ଅଛି ଦୁଇ ପକ୍ଷ ଅଛି ଦ୍ୱିତୀୟା ହଉ ପଞ୍ଚମୀ ହଉ ଅଷ୍ଟମୀ ହଉ ଏକାଦଶୀ ହଉ ଚତୁର୍ଦ୍ଦଶୀ ହଉ ପୂର୍ଣ୍ଣିମା ହଉ ଅମାବାସ୍ୟା ହଉ ଇଏ ସବୁ ଗୋଟିଏ ଗୋଟିଏ ଦିନ ଏକାଦଶୀ ଆପଣମାନେ ପାଳନ କରନ୍ତୁ ଏକାଦଶୀ ପାଳନ କରିବା ଦ୍ୱାରା ଏଇଭଳି ସବୁ ଅନେକ ପାପ ଖଣ୍ଡନ ହବ ତେଣୁକରି ଆମ ଜୀବନରେ ପାପକୁ ଖଣ୍ଡନ କରିବା ଦରକାର ଦିତି ତାଙ୍କ ଗର୍ଭ ଧୀରେ ଧୀରେ ବଢ଼ିଲାଣି ଗର୍ଭ ଯେତେ ବଢ଼ୁଛି ଧୀରେ ଧୀରେ ଅପଶକୁନ ମାନେ ଦେଖାଯାଉଛି ଚାହୁଁ ଚାହୁଁ ଗୋଟେ ନୁହଁ ଦୁଇଟା ନୁହଁ ତିନିଟା ନୁହଁ ଚାରିଟା ନୁହଁ ଶହେ ବର୍ଷ କାଳ ସେ ଗର୍ଭକୁ ସାଧନା ସାଧକ ଯେତେବେଳେ ବର୍ଷର କ'ଣ ଥିଲା ବର୍ଷଟା କ'ଣ ବୋଲି କୁହାଯିବ ଶାସ୍ତ୍ର ମଧ୍ୟ କହିଛି ଆମେ ଜାଣିବା ଆଗକୁ ଗର୍ଭକୁ ସେ ସାଇତିକି ରଖିଲେ ସେଇ ଗର୍ଭ ଭିତରେ ନିଜର ପିଲାମାନଙ୍କୁ ସୁରକ୍ଷା ଦେଇକି ରଖିଲେ କାରଣ ଜାଣିଲେ ଯେ ଦେବତାମାନେ ମୋ ପୁତ୍ରମାନଙ୍କୁ ମାରିଦେବେ ନଚେତ୍ ମୋ ପୁତ୍ରମାନେ ସଂସାରକୁ ଆସିବା ମାତ୍ର ଉତ୍ପାତ କରିବେ କ'ଣ କରିବେ କେତେଦିନ ଚାପିକି ରଖିବେ ନିଆଁକୁ କାନି ତଳେ କେତେଦିନ ଢାଙ୍କିକି ରଖିବେ ଓଡ଼ିଆ ଲୋକ କଥାରେ ଅଛି ତେଣୁ ପ୍ରିୟ ସଜ୍ଜନ ସେ ଦୁଇ ଜଣ କିଏ ମାତୃଗର୍ଭରୁ କିଏ ଜନ୍ମ ହେବେ କାହିଁକି ଜନ୍ମ ହେବେ କିଭଳି ଜନ୍ମ ହେବେ ତାଙ୍କର ସମାଜ ପ୍ରତି କ'ଣ ଆବଶ୍ୟକ ରହିଛି ସେଇ କଥାକୁ ଆମେ ଆସନ୍ତାକାଲି ସକାଳେ ଠିକ୍ ଏହି ସମୟରେ ଠିକ୍ ଆପଣଙ୍କର ଜାଗା ଯାହା ମୋର ବି ଜାଗା ସେଇଆ ସମାନ ଜାଗାରେ ଆମେ ଶ୍ରବଣ କରିବା ଏବଂ କହିବା ଏବଂ ଆମ ଜୀବନକୁ ହସେଇବା ଆମ ପରିବାରକୁ ହସେଇବା ଏବଂ ଆମ ସମାଜକୁ ହସେଇବା ସେଥିପାଇଁ ଆମେ ସମସ୍ତେ ଏକା ସାଙ୍ଗରେ ଗାଇ ଉଠିବା ଭଜମନ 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 ଭଜୁଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା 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 ଭଜମନ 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 ଭଜୁଥା
ପାରେ ଭାଗବତ କଥା ଶୁଣେ ଗାଇ ମୁଣ୍ଡେ ବୋଳି ଅରୁ ତାରେ ବ୍ୟଥା ଶୁଣେ ଗାଇ ମୁଣ୍ଡେ ବୋଳି ଅରୁ ତାରେ ବ୍ୟଥା ଶୁଣେ ଗାଇ ମୁଣ୍ଡେ ବୋଳି ଅରୁ ତାରେ ବ୍ୟଥା ভাবরে ভাবরে ভাগবতা